ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର ଟିପ୍ସଟିଏ କହିବାକୁ ଯାଉଛି, ଯାହା ଆମର ରୋଗ ପ୍ରତିଷେଧକ ଶକ୍ତି ଉପରେ ନିର୍ଦ୍ଧାରିତ। ମୋର ସବୁ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖୁଥିବେ। ଆୟୁର୍ବେଦିକ ଔଷଧୀୟ ଗୁଣ ଭରପୁର ହୋଇ ରହିଥିବା ବୃକ୍ଷ ଗୁଡ଼ିକର ଚମତ୍କାରିତା ବିଷୟରେ ମୁଁ ଆପଣମାନଙ୍କୁ କହିଥାଏ। ଆପଣମାନେ ମୋର ସବୁବେଳେ ଏଇ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ମୋର ଯଦି ଏଇ ମହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ତା ସହିତ ଲାଇକ୍, ସେୟାର ମଧ୍ୟ କରିବେ। ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ ବହୁତ ସୁନ୍ଦର କଥାଟିଏ କହିବାକୁ ଯାଉଛି। ବନ୍ଧୁମାନେ, ଦେଖନ୍ତୁ, ଆମର ଯେଉଁ ଚତୁଃପାର୍ଶ୍ୱରେ ସେ ବୃକ୍ଷ ଦେଖିବାକୁ ମିଳେ, ଯାହାକୁ ଆମେ ରାତି ପାଇଲେ ଗାଧେଇକି ତାକୁ ପୂଜା କରନ୍ତି, ସେହି ଗଛର ଔଷଧୀୟ ଗୁଣ ଏବଂ ତାର ଚମତ୍କାରିତା ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି, ଯାହା ହେଉଛି ତୁଳସୀ ଗଛ। ତୁଳସୀ ଗଛରେ ଚେର ପାଖରୁ ଆରମ୍ଭ କରିକି ତାର ଗଛର ଛାଲି, ତାର ଯେଉଁ ଜଟା, ତା ପତ୍ର, ସବୁଥିରେ ଔଷଧୀୟ ଗୁଣ ଭରପୁର ହୋଇ ରହିଛି। ବନ୍ଧୁମାନେ, ଆମ୍ଭେ ଯେଉଁ ତୁଳସୀ ଗଛର ତାର ସବୁଥିରେ ଔଷଧୀୟ ଗୁଣ ଭରପୁର, ତାହାକୁ ଥଣ୍ଡା, ଜ୍ୱର, କାଶ, ଛିଙ୍କ ଯାହା ବି ହେଲେ ଆମେ ତାହାକୁ ମାନେ ଛେଚିକି ତା ରସ ବାହାର କରିକି ପିଇଥାଉ। ତାହାକୁ ଯଦି ଆମେ କାଢ଼ା ତିଆରି କରିକି ପିଇଥାଉ, ଆମେ ସେଥିରେ ଥଣ୍ଡା, ଜ୍ୱର, କାଶ ଦାଉରୁ ଆମେ ରକ୍ଷା ପାଇବା ପାଇଁ ପିଇଥାନ୍ତି। କିନ୍ତୁ ଦେଖନ୍ତୁ, ତୁଳସୀ ପତ୍ରକୁ କେମିତି ଯଦି ଆମେ ବାଟିକି ମୁହଁରେ ଲଗାଇବା, ତାହାର ଚମତ୍କାରିତା ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଯଦି ଆପଣମାନଙ୍କ ମୁହଁରେ କଳା ଦାଗ ଦେଖା ଦେଉଛି କିମ୍ବା ବ୍ରଣ ଯେଉଁ ମାନେ ହେବା ଦ୍ୱାରା, ଯେଉଁ ବ୍ରଣକୁ ଆମେ କଞ୍ଚା ବ୍ରଣ ଚିପି ଦେବା ଦ୍ୱାରା ଯେଉଁ ସବୁ କଳା ଦାଗ ହୋଇଥାଏ, ଆଉ କେମିତି ଟିକେ ମୁହଁଟା ଚିକିଣିଆ ଦେଖା ହେବା ପାଇଁ ଆମେ କେମିତି ତୁଳସୀ ପତ୍ରକୁ ବିନିଯୋଗ କରିବା? ଆପଣମାନେ ତୁଳସୀ ପତ୍ର ସକାଳେ, ମାନେ ଆମେ ତ ଅଗାଧୁଆ ଛୁଇଁବାନି, ଗଛ ଗାଧେଇ ସାରିକି ଗୋଟେ ଗଛରୁ ଆମେ ସାତଟି ଆଠଟି ତୁଳସୀ ପତ୍ର ଆଣିବା। ଆଣିକି ତାହାକୁ ଭଲ ଭାବରେ ବାଟିଦେବା। ବାଟି ଦେଇକି ତାକୁ ପୁରା ପ୍ଲେନ୍ କରିଦେଇକି ମୁହଁରେ ପୁରା ଆମେ ଏମିତି ଥାପିଦେବା। ଯେମିତି କ୍ରିମ୍ ଲଗାନ୍ତି, ଏମିତି ଆମେ ସବୁ ଥାପିଦେବା। ଥାପିବା ଦ୍ୱାରା କ'ଣ ହେବ? ମାନେ ଆମର ଯେଉଁ ସବୁ ଆମର ରୋଗ ପ୍ରତିଷେଧକ ଶକ୍ତି ମଧ୍ୟ ସେ ଆମର ବଢ଼ିଥାଏ। ମୁହଁର ଗ୍ଲୋ ଯେ ପୁରା ଏତେ ସୁନ୍ଦର, ପୁରା ନରମ କରିଦେବା ସଙ୍ଗେ ସଙ୍ଗେ ତାର ପୁରା ଚିକିଣିଆ ଅଂଶ ମଧ୍ୟ ବଢ଼ିଥାଏ। ତେଣୁ ଆମେ ବନ୍ଧୁମାନେ, ଯଦି ଆମେ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ ତୁଳସୀ ପତ୍ରକୁ ବାଟିକି ମୁହଁରେ ଲଗାଇବା, 7ରୁ 8 ଦିନ ଆପଣ ଲଗାନ୍ତୁ, ଦେଖିବେ ଆପଣଙ୍କ ମୁହଁର ଯେଉଁ କଳା ଦାଗ ସବୁ ପୁରା ଲୋପ ପାଇଯିବ, ଆପଣଙ୍କର ସୌନ୍ଦର୍ଯ୍ୟ ଫେରି ଆସିବ। ସୌନ୍ଦର୍ଯ୍ୟ ପାଇଁ ମଣିଷ କିଏ ବା ନ ଚାହେଁ? କିନ୍ତୁ ବିଶେଷ କରି ସ୍ତ୍ରୀ ଲୋକମାନେ ସବୁବେଳେ ଚାହାନ୍ତି ନିଜର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ପାଇଁ। କିନ୍ତୁ ଯଦି ଆପଣଙ୍କର ସୌନ୍ଦର୍ଯ୍ୟ ହାନି ହୋଇଥାଏ, କିନ୍ତୁ ଆପଣ ଏଇ ତୁଳସୀ ପତ୍ରକୁ ବାଟି ମୁହଁରେ ଲେପ ଦିଅନ୍ତୁ। କିନ୍ତୁ 15-20 ମିନିଟ୍ ମୁହଁ ରଖିବେ, ତାପରେ ସଫା ମାନେ ଥଣ୍ଡା ପାଣିରେ ମୁହଁଟାକୁ ଧୋଇବେ, କିନ୍ତୁ ଆଉ ସାବୁନ ଲଗେଇବେନି। ଏମିତି କରନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିତ ଭାବେ ସୌନ୍ଦର୍ଯ୍ୟ ଫେରି ଆସିବ। ଆଉ ଯଦି ଥଣ୍ଡା, ଜ୍ୱର, କାଶ ହେଉଛି, ଆପଣମାନେ ତୁଳସୀ ପତ୍ରକୁ କାଢ଼ା ପ୍ରସ୍ତୁତି କରିକି, ମାନେ ସିରି ସିରି କରିକି ଏମିତି ପିଅନ୍ତୁ, ଯେମିତି ଚା ପିଇଲା ଭଳି ପିଅନ୍ତୁ। ଯଦି କାଶ ହେଉଛି, କଫ ଛିଡ଼ୁନାହିଁ, ତୁଳସୀ ପତ୍ରକୁ ଛେଚିକି ରସ ବାହାର କରିକି ସେଥିରେ ମହୁ ମିଶ୍ରଣ କରିକି ସେବନ କରନ୍ତୁ। ଦେଖନ୍ତୁ, ତୁଳସୀ ପତ୍ର ତା ଜଟାକୁ ମଧ୍ୟ ଆପଣମାନେ ସିଝେଇକି ପିଇପାରିବେ। ତାହା ତ ଭଗବାନଙ୍କର, ମାନେ ଜଟା ହେଉଛି ଶିବଙ୍କର ପୁରା ଅତି ପ୍ରିୟ, କିନ୍ତୁ ପତ୍ର ହେଉଛି ନାରାୟଣଙ୍କର ଅତି ପ୍ରିୟ। ଦେଖନ୍ତୁ ବନ୍ଧୁମାନେ, ତୁଳସୀ ଗଛ ଦେବଯୋଗ୍ୟ ହେବା ସଙ୍ଗେ ସଙ୍ଗେ ମଣିଷଙ୍କର କେମିତି ରୋଗ ପ୍ରତିଷେଧକ ଶକ୍ତିକୁ ବୃଦ୍ଧି କରିବା ସଙ୍ଗେ ସଙ୍ଗେ କେମିତି ତା'ର ସୌନ୍ଦର୍ଯ୍ୟ ମଧ୍ୟ ବୃଦ୍ଧି କରିଥାଏ। ତେଣୁ ବନ୍ଧୁମାନେ, ଆପଣମାନେ ତୁଳସୀ ପତ୍ରକୁ ପ୍ରତ୍ୟେକ ଦିନ ବ୍ୟବହାରରେ ଆଣନ୍ତୁ। ନିଶ୍ଚିତ ଭାବେ ଉପକୃତ ହୋଇ ଶାନ୍ତିରେ ଏବଂ ସୁଖରେ ଜୀବନଯାପନ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।